ପାରାଦୀପରେ ନୌସେନାର ଯୁଦ୍ଧ ଜାହାଜ ପାଖରୁ ଆଇଏନ୍ଏସ୍ ସୁମେଧା ଏବଂ ଆଇଏନ୍ଏସ୍ ତିହାୟୁ ଦେଖିବାର ସୁଯୋଗ ପାଇଲେ ସାଧାରଣ ଲୋକ ଶତ୍ରୁପକ୍ଷର ମୁକାବିଲା ନେଇ ଜାଣିଲେ ତଥ୍ୟ। ବଲାଙ୍ଗୀରରେ ମାତିଛନ୍ତି ଲୁଟେରା, ଦିନବେଳା ଆକ୍ରମଣ କରି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ, ବାଦ ପଡ଼ୁନାହାନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆଇନ ଶୃଙ୍ଖଳା ନେଇ ଉଠିଲା ପ୍ରଶ୍ନ। ସମ୍ବଲପୁର ରାଜନୀତି ଉଷ୍ମ, ରେଢ଼ାଖୋଲରେ ମୁହାଁମୁହିଁ ବିଜେଡି କଂଗ୍ରେସ, କଂଗ୍ରେସ ନେତା ଅଷ୍ଟପଲ୍ଲୀଙ୍କ ବିରୋଧରେ ବିଜେଡି କର୍ମୀଙ୍କୁ ଧମକ ଅଭିଯୋଗ, ଚେତାବନୀ ଦେଲେ ରୋହିତ ପୂଜାରୀ। ସରିଲା କାର୍ତ୍ତିକ, ଶ୍ରୀକ୍ଷେତ୍ରରୁ ଘରକୁ ବାହୁଡ଼ିଲେ ହବିଷ୍ୟାଳି, ଯିବାବେଳେ ଲୁହ ଛଳ ଛଳ ଆଖି, ସେପଟେ ଶନିବାର ପାଇଁ ମାଡ଼ ଖାଇଲା ଛାଡ଼ ଖାଇ, କାଲି ଗରମ ହେବ ଆଇଁଷ ଭଜା। କନ୍ଧମାଳରେ ହାଡ଼ଭଙ୍ଗା ଜାଡ଼, ଘନ କୁହୁଡ଼ିରେ ମୁହଁକୁ ମୁହଁ ଦିଶୁନି, ଦାରିଙ୍ଗବାଡ଼ିରେ 11 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ ତଳକୁ ଖସିଲା ପାରଦ, ଆଗକୁ ଆହୁରି ବଢ଼ିବ ଥଣ୍ଡା।